ଶୁଭ ସକାଳ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର କାହା ମୁଖ ଅନେଇ ବଞ୍ଚିବି କବିତାର କିଛି MCQ ଅଭ୍ୟାସ କରିବା। ଚାଲ ଷ୍ଟାର୍ଟ କରିବା। କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଅପସନ୍ ଏ ଖେଳନା, ଅପସନ୍ ବି କୋଳି, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ସରଲବଣୀ। କୃଷ୍ଣ ପିତାଙ୍କୁ ଚନ୍ଦ୍ର ମାଗୁଥିଲେ, ତେଣୁକରି ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କାହାକୁ ଅନେଇ ଡରୁଥିଲେ? ଅପସନ୍ ଏ ଛାଇ, ଅପସନ୍ ବି ଅନ୍ଧାର ଘର, ଅପସନ୍ ସି ଘୋଡ଼ା ହାତୀ, ଅପସନ୍ ଡି କାନ୍ଥର ଚିତ୍ର। କୃଷ୍ଣ ଛାଇକି ଅନେଇ ଡରୁଥିଲେ, ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କେଉଁଥିରେ ସୁବେଶ କରାଉଥିଲେ? ଅପସନ୍ ଏ ଚନ୍ଦନ, ଅପସନ୍ ବି କୁସୁମ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ଚିତା। ଯଶୋଦା କୃଷ୍ଣଙ୍କୁ କୁସୁମରେ ସୁବେଶ କରାଉଥିଲେ, ତେଣୁକରି ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହା ମୁଖ ଅନେଇ ବଞ୍ଚିବି ପଦ୍ୟଟି କେଉଁ ପୁସ୍ତକରୁ ଗୃହୀତ? Option A Gopamangal, option B Manabodha Chautisa, option C Mathura Mangal, option D ମନଃ ଶିକ୍ଷା। କାହା ମୁଖ ଅନେଇ ବଞ୍ଚିବି ପଦ୍ୟଟି ମଥୁରା ମଙ୍ଗଳ ପୁସ୍ତକରୁ ଗୃହୀତ ହୋଇଛି, ତେଣୁକରି ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ ପଦ୍ୟଟି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ? ଅପସନ୍ ଏ ସପ୍ତମ, ଅପସନ୍ ବି ଷଷ୍ଠ, ଅପସନ୍ ସି ପଞ୍ଚମ, ଅପସନ୍ ଡି ଦଶମ। ଆଲୋଚ୍ୟ ପଦ୍ୟଟି ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ, ତେଣୁକରି ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, କାହା ମୁଖ ଅନେଇ ବଞ୍ଚିବି କବିତାଟି କେଉଁ ରାଗରେ ରଚିତ? Option A Asavari, option B Varali, option C Bahuda Basanta, option D Kalahansa Kedar. କାହା ମୁଖ ଅନେଇ ବଞ୍ଚିବି କବିତାଟି ବରାଡ଼ି ରାଗରେ ରଚିତ, ତେଣୁକରି ଅପସନ୍ ବି ହେଉଛି ଠିକ୍ ଉତ୍ତର। ଏବଂ ଯଦି ହେଇଥାନ୍ତା କେଉଁ ବୃତ୍ତରେ, ତ ଉତ୍ତର ହେଇଥାନ୍ତା ବାହୁଡ଼ା ବସନ୍ତ ବୃତ୍ତ। ଠିକ୍ ଅଛି। ନମ୍ବର 7, ନିମ୍ନୋକ୍ତ କେଉଁଟି ଦଶ ଦିଗ ମଧ୍ୟରେ ନୁହେଁ? ନୈଋତ, ଅଗ୍ନି, ବାୟୁ, ଡି ହେଉଛି ବରୁଣ। ନୈଋତ, ଅଗ୍ନି, ବାୟୁ ଏମାନେ ହେଉଛନ୍ତି ଦିଗ ଏବଂ ବରୁଣ ଦଶ ଦିଗ ମଧ୍ୟରୁ ନୁହଁ, ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ନମ୍ବର 8, ବାଳକ ଶ୍ରୀକୃଷ୍ଣ କର୍ଣ୍ଣରେ କ'ଣ ପିନ୍ଧୁଥିଲେ? ବାଳକ ଶ୍ରୀକୃଷ୍ଣ କର୍ଣ୍ଣରେ କ'ଣ ପିନ୍ଧୁଥିଲେ? ଅପସନ୍ ଏ କୁଣ୍ଡଳ, ଅପସନ୍ ବି ଚିତା, ଅପସନ୍ ସି କୁସୁମ, ଅପସନ୍ ଡି କାଛି। ଶ୍ରୀକୃଷ୍ଣ କାନରେ କୁଣ୍ଡଳ ପିନ୍ଧୁଥିଲେ, ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜୀବନ ବିହୁନେ ଯେହ୍ନେ ଝସ ରେଖାଙ୍କିତ ପଦର ଅର୍ଥ କ'ଣ? ରେଖାଙ୍କିତ ପଦ ଝସ, ତ ଏଇ ଝସ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ରାଜ୍ୟ, ଅପସନ୍ ବି ମାଛ, ଅପସନ୍ ସି ଦେଶ, ଅପସନ୍ ଡି ଜଳ। ତ ଝସ ଶବ୍ଦର ଅର୍ଥ ମାଛ। ଜୀବନ ବିହୁନେ ଯେହ୍ନେ ଝସ ରେଖାଙ୍କିତ ପଦର ଝସ ଶବ୍ଦର ଅର୍ଥ ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ ଯିବା। ଜନନୀ ଯଶୋଦା କାହାକୁ ଦାରୁଣ କହିଛନ୍ତି? ଅପସନ୍ ଏ ଶ୍ରୀକୃଷ୍ଣଙ୍କୁ, ଅପସନ୍ ବି କଂସଙ୍କୁ, ଅପସନ୍ ସି ବିଧାତାକୁ, ଅପସନ୍ ଡି ନନ୍ଦକୁ। ଜନନୀ ଯଶୋଦା ବିଧାତାକୁ ଦାରୁଣ ବୋଲି କହିଛନ୍ତି। ତେଣୁକରି ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇ ନାହିଁ? ପଠିତ ଯେଉଁ କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇ ନାହିଁ? ଅପସନ୍ ଏ ଜୀବଧନ, option B Shyam, option C Ghanshyam, option D Gobinda. ତ ଏଇ କାହା ମୁଖ ଅନାଇ ବଞ୍ଚିବି କବିତାରେ କୃଷ୍ଣଙ୍କୁ ଗୋବିନ୍ଦ ବୋଲି ସମ୍ବୋଧନ କରାଯାଇ ନାହିଁ। ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ ଯିବା। ମଥୁରା ନଗରୀକୁ କେଉଁ ନାମରେ କବିତାରେ କୁହାଯାଇଛି? ଅପସନ୍ ଏ କଂସପୁର, ଅପସନ୍ ବି ମଧୁପୁର, ଅପସନ୍ ସି ମଧୁଭୁବନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କବିତାରେ ମଥୁରା ନଗରୀକୁ କଂସପୁର ବୋଲି କୁହାଯାଇଛି, ମଧୁପୁର ବୋଲି କୁହାଯାଇଛି, ମଧୁଭୁବନ ବୋଲି ମଧ୍ୟ କୁହାଯାଇଛି। ତେଣୁକରି ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ମଥୁରା ନଗରୀରେ କୃଷ୍ଣ କାହାକୁ ଦେଖି ଡରିବେ ବୋଲି ମାତା ଆଶଙ୍କା କରିଛନ୍ତି? ଅପସନ୍ ଏ ରାକ୍ଷସ, ଅପସନ୍ ବି ହସ୍ତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଭୟଙ୍କର ମୂର୍ତ୍ତି। ମଥୁରା ନଗରୀରେ କୃଷ୍ଣ ରାକ୍ଷସମାନଙ୍କୁ ଦେଖି ଡରିବେ ବୋଲି ମାତା ଆଶଙ୍କା କରିଛନ୍ତି। ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣ ନିଦ୍ରାରେ ଶୋଇଥିବା ବେଳେ ଚମକି ପଡ଼ି କ'ଣ କରୁଥିଲେ? ଅପସନ୍ ଏ ବିଳି ହେଉଥିଲେ, କାନ୍ଦି ପକାଉଥିଲେ, ମାତାଙ୍କ ଗଳାକୁ ଭିଡ଼ି ଧରୁଥିଲେ, ସେ ଘରୁ ପଳେଇ ଯାଉଥିଲେ। କୃଷ୍ଣ ନିଦ୍ରାରେ ଥିବାବେଳେ ଚମକି ପଡ଼ି ମାତାଙ୍କ ଗଳାକୁ ଭିଡ଼ି ଧରୁଥିଲେ। ତେଣୁ ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ମଧୁପୁର କହିଲେ କାହାକୁ ବୁଝାଏ? ମଧୁପୁର କହିଲେ କାହାକୁ ବୁଝାଏ? ଅପସନ୍ ଏ ମଥୁରାପୁର, ଅପସନ୍ ବି ଗୋପପୁର, ଅପସନ୍ ସି ନନ୍ଦପୁର, ଅପସନ୍ ଡି ଯଦୁପୁର। ମଧୁପୁର କହିଲେ ମଥୁରାପୁରକୁ ବୁଝାଏ। ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ଚତୁଃସମ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଚାରୋଟି ଦ୍ରବ୍ୟର ସମ ପରିମାଣ ମିଶ୍ରଣ, ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଅପସନ୍ ସି ଶୁଣ୍ଠି, ପିପଳି, ଜୁଆଣି, କଳାଜିରା। Option D snow, powder, cream, lotion. ଚତୁଃସମ କହିଲେ ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀକୁ ବୁଝାଏ। ତେଣୁକରି ଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ଅପସନ୍ ଏ କାନ୍ଦି ପକାଉଥିଲେ, ଅପସନ୍ ବି ଘରୁ ପଳାଉଥିଲେ, ଅପସନ୍ ସି ଗାଳି ଦେଉଥିଲେ, ଅପସନ୍ ଡି ପାକହାଣ୍ଡି ଭାଙ୍ଗି ଦେଉଥିଲେ। ଶ୍ରୀକୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଶ୍ରୀକୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗି ଦେଉଥିଲେ। ପ୍ରଶ୍ନ ନମ୍ବର 18। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ଅପସନ୍ ଏ ମୟୂର ପୁଚ୍ଛ, ଅପସନ୍ ଡି ଫୁଲ, ଅପସନ୍ ସି ସୁବାସିତ ଦ୍ରବ୍ୟ, ଅପସନ୍ ଡି ଚିତା। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ ଚିତା ଲଗେଇ ଦେଉଥିଲେ। ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ଅପସନ୍ ଏ ବୈରାଗୀ ଚରଣ, ଅପସନ୍ ବି ଅନାମ ଚରଣ, ଅପସନ୍ ସି ସୁଦାମ ଚରଣ, ଅପସନ୍ ଡି ଶ୍ରୀଚରଣ। ଭକ୍ତଚରଣ ଦାସଙ୍କର ପିଲାଦିନର ନାମ ଥିଲା ବୈରାଗୀ ଚରଣ ଦାସ। ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20। କାହା ମୁଖ ଅନେଇ ବଞ୍ଚିବି କବିତାଟି କେଉଁ ପୁସ୍ତକରୁ ଆନିତ? କାହା ମୁଖ ଅନେଇ ବଞ୍ଚିବି କବିତାଟି କେଉଁ ପୁସ୍ତକରୁ ଆନିତ? Option A Mathura Mangal, option B Manabodh Chautisa, option C Gopamangal, option D Kalakalebara Chautisa. ଠିକ୍ ଉତ୍ତର କାହା ମୁଖ ଅନେଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ ପୁସ୍ତକରୁ ଆସିଅଛି, ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21। କାହା ମୁଖ ଅନେଇ ବଞ୍ଚିବି ଏକଥା କିଏ କହିଛନ୍ତି? Option A Devaki, option B Yashoda, option C Basudev, option D Nanda. କାହା ମୁଖ ଅନେଇ ବଞ୍ଚିବି ଏ କଥାଟି ମାତା ଯଶୋଦା କହିଛନ୍ତି, ତେଣୁକରି ଅପସନ୍ ବି ହେଉଛି ଠିକ୍ ଉତ୍ତର। ନମ୍ବର 22। କାହା ମୁଖ ଅନେଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶିତ ହୋଇଛି? ଅପସନ୍ ଏ ପ୍ରେମ ଭାବ, ଅପସନ୍ ବି ଭକ୍ତି ଭାବ, ଅପସନ୍ ସି ବାତ୍ସଲ୍ୟ ଭାବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କାହା ମୁଖ ଅନେଇ ବଞ୍ଚିବି କବିତାରେ ବାତ୍ସଲ୍ୟ ମମତା ଭାବ ପ୍ରକାଶିତ ହୋଇଛି, ତେଣୁକରି ଅପସନ୍ ସି ହେଉଛି ଠିକ୍ ଉତ୍ତର, ବାତ୍ସଲ୍ୟ ମମତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କ୍ରମାଙ୍କ 13। ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗେଇ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗେଇ ଦିଅନ୍ତି? ଅପସନ୍ ଏ କୁଣ୍ଡଳ, ଅପସନ୍ ବି ଚତୁସମ, ଅପସନ୍ ସି ଚିତା, ଅପସନ୍ ଡି ଅଞ୍ଜନ। ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ ଅଞ୍ଜନ ଲଗେଇ ଦିଅନ୍ତି, ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ବିନା ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ଅପସନ୍ ଏ ସମୁଦ୍ର ଜଳରେ, ଅପସନ୍ ବି ପୋଖରୀ ଜଳରେ, ଅପସନ୍ ସି ନଦୀ ଜଳରେ, ଅପସନ୍ ଡି ଗଣ୍ଡ ଜଳରେ। କୃଷ୍ଣଙ୍କ ବିନା ଯଶୋଦା ଗଣ୍ଡ ଜଳରେ ଜୀବନ ହାରିବେ ବୋଲି କହିଛନ୍ତି, ତେଣୁକରି ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି? ଭକ୍ତଚରଣ ଦାସ କେଉଁ ଶତାବ୍ଦୀର କବି? ଅଷ୍ଟାଦଶ, ଅପସନ୍ ବି ଷୋଡ଼ଶ, ଅପସନ୍ ସି ପଞ୍ଚଦଶ, ଅପସନ୍ ଡି ଚତୁର୍ଦ୍ଦଶ। ଭକ୍ତଚରଣ ଦାସ ଅଷ୍ଟାଦଶ ଶତାବ୍ଦୀର କବି ଥିଲେ, ତେଣୁକରି ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭକ୍ତଚରଣ ଦାସ ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଥିଲେ? ଅପସନ୍ ଏ ଭକ୍ତି ଯୁଗ, ଅପସନ୍ ବି ଆଧୁନିକ ଯୁଗ, ଅପସନ୍ ସି ରୀତି ଯୁଗ, ଅପସନ୍ ଡି ସବୁଜ ଯୁଗ। ଭକ୍ତଚରଣ ଦାସ ଓଡ଼ିଆ ସାହିତ୍ୟର ରୀତି ଯୁଗର କବି ଥିଲେ, ତେଣୁକରି ଅପସନ୍ ସି ହେଉଛି ଠିକ୍ ଉତ୍ତର। ଭକ୍ତଚରଣ ଦାସ ରୀତି ଯୁଗର କବି ଥିଲେ। ପ୍ରଶ୍ନ ନମ୍ବର 27। ଭକ୍ତଚରଣ ଦାସ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଅପସନ୍ ଏ ବ୍ରାହ୍ମଣ୍ୟ ଧର୍ମରେ, ଅପସନ୍ ବି ବୈଷ୍ଣବ ଧର୍ମରେ, ଅପସନ୍ ସି ଶାକ୍ତ ଧର୍ମରେ, ଅପସନ୍ ଡି ଗାଣପତ୍ୟ। ତ ଭକ୍ତଚରଣ ଦାସ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ, ତେଣୁକରି ଅପସନ୍ ବି ହେଉଛି ଠିକ୍ ଉତ୍ତର। ଭକ୍ତଚରଣ ଦାସ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 28। କେଉଁ ରଚନାଟି ଭକ୍ତଚରଣ ଦାସଙ୍କର ନୁହେଁ? Option A Manashiksha, option B Gopamangal, option C Gopaprayana, option D Mathura Mangal. ଏହି ରଚନାମାନଙ୍କ ମଧ୍ୟରୁ ମନଶିକ୍ଷା, ଗୋପମଙ୍ଗଳ, ମଥୁରା ମଙ୍ଗଳ ଭକ୍ତଚରଣ ଦାସଙ୍କର। କିନ୍ତୁ ଯେଉଁ ଲେଖା ହେଉଛି ଗୋପ ପ୍ରୟାଣ, ଏଇ ଗୋପ ପ୍ରୟାଣ ଭକ୍ତଚରଣ ଦାସଙ୍କର ନୁହଁ। ତେଣୁକରି ଅପସନ୍ ଡି ହେଉଛି, ଅପସନ୍ ସି ଗୋପ ପ୍ରୟାଣ, ଗୋପ ପ୍ରୟାଣ ହେଉଛି ଠିକ୍ ଉତ୍ତର। ଅପସନ୍ ସି ଗୋପ ପ୍ରୟାଣ।